বিধান হয়েছে জানাবস বর্ণনে শোভা অতি মধুরতা পুরি নেত্র আজ হেব পবিত্র বিশেষে করছি দেই হৃদ ক্ষেত্র এ বাবু এ বুড়িলাড়ি শ্রেহ বীজ বাবুরে কলে বিধান হয়েছে যা নাম সীতা মু কাহা পাই ধনুরে গুণ দেইছি না সীতা পাই বিধান হয়েছে যা নাম সীতা যার না হচ্ছে সীতা সিয়ে কোন না বর্ণনে শোভা অতি মধুরতা সীতার শব্দর অর্থ হচ্ছে মধুরম বাবুরে সীতা লক্ষ্মী সীতা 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 সস্যাধি দেবতা সীতা লাঙ্গল রেখা চ সীতা মন্দাকিনী মতা ধ্বনি ধ্বনি মঞ্জরি কলে সীতা মধুরতা সুন্দর এতে সুন্দর এতে সৌন্দর্য দেখিলে চমকি পড়িবে সমস্তে কলে বুড়ি নেত্র আজ হেব পবিত্র সীতার গোটে না হচ্ছে মন্দাকিনী গঙ্গা যদি সে সীতা মন্দাকিনী এ সীতা রূপক শোভা মন্দাকিনী রে এ আখি আজি বুড়ি যাব বুড়ি নেত্র আজি হেব পবিত্র পবিত্র হয়ে যাব কোন করিব না বিশেষ কর্ষি দেই হৃদ ক্ষেত্র এই হৃদ ক্ষেত্র কু কর্ষি দেই স্নেহ বীজ কু বুণিলাণি এ সীতা বাবুরে সেই যে সীতা তাকুই বরণ করিবা পাই মু এ ধনু ভাঙ্গিছি যা হেউ সেই বিধান অনুযায়ী রাম সীতা বিবাহ পাই বরণমালা সীতা দেই দেলে রামকু রাম বরণ হেই গলে হেলে বিবাহ হেইনি ঠিক এতিকি বেলে জনক ডাকিলে বিশ্বামিত্রঙ্কু কলে ঋষি মহাশয় মু আপনকু গোটে কথা কহিবে আপন রখিবে কলে বিভা মঙ্গল কা লিপরি করিবার বিশ্বামিত্রে কহে জন
ସମ୍ମାନନୀୟ ଆମର ପଣ୍ଡିତ ମଣ୍ଡଳୀ, ପୂଜନୀୟା ମା ମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ବିବାହ ମଙ୍ଗଳ କାଲି ପରି କରିବା, ଛିଡ଼ା ହୁଅ, କାଲି ପରି, କାଲି ତାପରେ, କାଲି ମଙ୍ଗଳ କୃତ୍ୟ ପରଦିନ ବିବାହ, ଇଏ ଗୋଟେ ଅର୍ଥ, କାଲି ପରି କାଲିର ପରେ ପରଦିନ ବିବାହ କରିବା। ଏକଥା ବିଶ୍ୱାମିତ୍ରଙ୍କୁ ଜନକ କହିଲେ, ଏ କଥାଟା ଜଣେ ଶୁଣିଲା, ସେ କିଏ ନା ଲକ୍ଷ୍ମଣ, ବିରୋଧିଲେ ଶୁଣି ସେବାଣୀ ଲକ୍ଷ୍ମଣ, ଯେତେବେଳେ ସେ କଥା କାନରେ ପଡ଼ିଗଲା ବିରୋଧ କଲେ ଲକ୍ଷ୍ମଣ, କହିଲେ କି ବିବାହ ନ ଜାଣି ଜନକ, ମୋ ବାପା ନ ଜାଣି ବିବାହ ହବ, ବାପା ଜାଣିବେନି ମା ଜାଣିବେନି ବାହାଘର ହେଇଯିବ, ସ୍ୱୟମ୍ବର ହେଇଗଲା ଅଲଗା କଥା, ଧନୁରେ ଗୁଣ ଦିଆ ହେଇଗଲା ଅଲଗା କଥା, ଏଇଟା ବୀରର ବୀରତ୍ୱର ପରିଚୟ ଥିଲା, କିନ୍ତୁ ବାହାଘର କାର୍ଯ୍ୟଟା ଏମିତି ହେଇପାରିବନି, ମୋ ବାପା ଜାଣିବେ, ମୋ ବାପା ଜାଣିବେ ତାପରେ ବିବାହ ହବ, ସେଇଆ ହେଲା। ଜନକ ସମର୍ଥନ କଲେ, କହିଲେ ଠିକ କହିଛ ଯୋଗ୍ୟ ପୁଅ ତମେ, କହିଲେ ଆରେ କାହାକୁ ପଠେଇବା, ଜଣେ ଯୋଗ୍ୟ ବ୍ୟକ୍ତିକି ପଠେଇବା ଦଶରଥଙ୍କୁ ଆଣିବା ପାଇଁ, ନା ସେ କିଏ ନା ବହତୁ, ବହତୁ ଅର୍ଥ ଦୂତ, ବହନ ସତାନନ୍ଦ ହେଲେ ବାବୁରେ କୁଳ ପୁରୋହିତ ସତାନନ୍ଦକୁ ଦୂତ କରିକି ପଠେଇଲେ ଭଞ୍ଜ କହିଛନ୍ତି, ଆଉ କୋଉଥିରେ ସତାନନ୍ଦଙ୍କ କଥା ନାହିଁ, ଭଞ୍ଜଙ୍କ ମତରେ ସତାନନ୍ଦ ଦୂତ ହେଇକିରି ଗଲେ ଅଯୋଧ୍ୟାକୁ ଦଶରଥଙ୍କୁ ଜଣେଇବେ ତାଙ୍କ ପୁଅଙ୍କ ସହିତ ଜନକ ରାଜକନ୍ୟାର ବିବାହ କରାଯିବ। ଯାଇ ପହଞ୍ଚିଲେ, ବିଂଶ ପଦେ ଶେଷ ଶେଷ ପଦ ଧ୍ୟାଇ ଉପଇନ୍ଦ୍ର ଭଞ୍ଜ କହିଲେ, ପହଞ୍ଚି ଗଲେ କିଏ ନା ସତାନନ୍ଦ, ଏକଥା ଦେଇଦେଲେ ଦଶରଥଙ୍କୁ ଖବର ଯେ ତମ ପୁଅ ଆଜି ମିଥିଲାରେ ପହଞ୍ଚି ଶିବଧନୁରେ ଗୁଣ ଦେଇ ବର୍ତ୍ତମାନ ସ୍ୱୟମ୍ବର ସଭାରେ ବିଜେତାରେ ଗଣା ହୋଇ ଶପଥ କରିଥିବା ବା ସତ୍ୟ କରାଯାଇଥିବା ବା ସ୍ୱୀକୃତ କରାଯାଇଥିବା ସୀତାଙ୍କ ପାଇଁ ଯୋଗ୍ୟବର ହେଇଯାଇଛନ୍ତି, ତାଙ୍କର ବିବାହ କରାଯିବ, ଆପଣ ପହଞ୍ଚିଲେ ବିବାହ କାର୍ଯ୍ୟ ହବ। ବାବୁରେ ଏକଥା ଯେତେବେଳେ କୋଉ ବାପ ଶୁଣିଲେ ଆନନ୍ଦରେ ପୁରୀ ଉଠିଲେ ଦଶରଥ, କହିଲେ ଠିକ ଅଛି ଠିକ ଅଛି, ଆରେ ଆମେ ମାନେ ଯିବା, ଯେ ସେମିତି ଯିବା କି, ବିବାହ ଉତ୍ସବ ହବ, ବିବାହ ପାଇଁ ଯାହା ଦରକାର ଆମେ ସେଇ ଅନୁଯାୟୀ ଯିବା, ମୋ ପିଲାମାନେ ଖାଲି ଯାଇଛନ୍ତି, ତେଣୁ କେମିତି ଗଲେ, ଗୋଟାଏ ପଦ ଜାନକୀ ବଲ୍ଲଭ ବିଳାସ ଗୋକୁଳାନନ୍ଦ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ବାପା କଣ କହିଲେ, କହିଲେ ସୁର ସକ୍ରନ୍ଦନ ଅଜଙ୍କ ନନ୍ଦନ ସନ୍ଦନ ଉପରେ ନିଜେ, ପୁତ୍ରଙ୍କ ବିବାହ ନିର୍ବାହ ନିମନ୍ତେ ସମାରୋହ କଲେ ବିଜେସେ ସନ୍ୟସେ ଦଳ ଯେ ସନେ ଅଧ ଭୁବନ ସେ ସନ୍ୟସ ବା ଏକ ମାସ ତମେ ଯଦି ଅଧଘଣ୍ଟା ନବ ପାଲା କଣ ହବ, ଲକ୍ଷ୍ୟ ଦିଅ, କହିଲେ ସୁର ସଂକ୍ରନ୍ଦନ ଅଜଙ୍କ ନନ୍ଦନ, ସୁର ସଂକ୍ରନ୍ଦନ ସୁର ଅର୍ଥ ବୀର, ସଂକ୍ରନ୍ଦନ ବାବୁରେ ସାହିତ୍ୟର ଅର୍ଥ ନ କଲେ କବିଙ୍କ ମର୍ଯ୍ୟାଦା ରହିବନି, କହିଲେ ସଂକ୍ରନ୍ଦନ ଇନ୍ଦ୍ର ବୀର ଇନ୍ଦ୍ର ଅଜଙ୍କ ନନ୍ଦନ ଦଶରଥ ସନ୍ଦନ ରଥ ଉପରେ ନିଜେ ବିଜେ କଲେ, ପୁତ୍ରଙ୍କ ବିବାହ ନିର୍ବାହ ନିମନ୍ତେ ପିଲାମାନଙ୍କର ନିଜ ପିଲାଙ୍କର ବିବାହ ନିର୍ବାହ କରିବା ପାଇଁ ସମାରୋହରେ ଯାଇ ପହଞ୍ଚିଲେ, ତାଙ୍କର ଯୋଉ ସୈନ୍ୟ ଗଲେ ଦଳ ଯେ ସନେ ଅଧ ଭୁବନ, ବାବୁରେ ଯେମିତି ପାତାଳପୁରୀ ସେଇଭଳିଆ ଦେଖାଯାଉଛି, ଯଦି ପାତାଳପୁରୀ ଏ ସୈନ୍ୟ ମାନେ ତାହେଲେ ପାତାଳପୁରରେ ବଳିରାଜା ଅଛନ୍ତି,
ପାତାଳପୁର ରେ ନାଗ ମାନେ ଅଛନ୍ତି, ଏଠି ମଧ୍ୟ ବଳି ଅଛନ୍ତି, ବଳୁଆ ଲୋକ ମାନେ ଅଛନ୍ତି, ଏଠି ବଳୁଆ ସୈନ୍ୟ ମାନେ ଅଛନ୍ତି। ନାଗ ନାଗ ମାନେ ହାତୀ ଗୁଡାକ ଅଛନ୍ତି ବାବୁରେ। ତେଣୁ ବଳି ନାଗ ଶୋଭନ ଏଇଭଳି ଚାଲିଛି। କଣ ନା ସମାରୋହ ଆଜି ଯାଉଛି, କେମିତି ଯାଉଛି? ଆଉ ଗୋଟେ ପଦ ନ କହିଲେ ମନ ଶାନ୍ତି ହବନି। କହିଲେ ପାନକେ ପୂର୍ଣ୍ଣାଙ୍ଗ ନାଗେଶ୍ୱର ଶୃଙ୍ଗ ଅଭିରୁ ବନ୍ଧୁକ ଦାସୀ। ଜନସଂସ୍ଥାନରେ କେଉଁ ସଂସ୍ଥାନରେ, ଜନସମାଜରେ କେଉଁ ସଂସ୍ଥାନରେ, ବାବା ସତବାର ଅଛି ବସି ସେ ସନ୍ୟ ଦିନ ବନ୍ଧୁ ଦିଦ ରାଜକୁ ଯେ ସେ ବାବୁ ବୁଧ ଗୁରୁ କବି ସୌରୀ ଭଜେ। ସମ୍ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ପାଲଙ୍କି ପୂର୍ଣ୍ଣାଙ୍ଗ, ପାଲଙ୍କି ଅର୍ଥ କୁନ୍ଦ, ପୂର୍ଣ୍ଣାଙ୍ଗ ପୋଲାଙ୍ଗ, ନାଗେଶ୍ୱର ଶୃଙ୍ଗୀ ଅଭିରୁ ସତାବରୀ, ବନ୍ଧୁକ ବଧୁଲି ବଧୁଲି, ଦାସୀ ଦାସ କେରଣ୍ଡା ଫୁଲ। ବାବୁରେ ଏଗୁଡ଼ାକ ଶୋଭା ପାଉଛି, ଇଏ ଗୋଟାଏ ଅର୍ଥ। ଆଉ ଗୋଟେ ଅର୍ଥ ତା ଭିତରେ ପୁରୀ ରହିଛି। କହିଲେ ପାଲଙ୍କି ପାଲିଙ୍କି ଯାଉଛି, ପୂର୍ଣ୍ଣାଙ୍ଗ ନାଗ ମାନେ ଚାଲିଛନ୍ତି ବା ପୂର୍ଣ୍ଣ ଅଙ୍ଗ ମାନେ ଚାଲିଛନ୍ତି, ସମ୍ପୂର୍ଣ୍ଣ ଅଙ୍ଗ। କହିଲେ ପୂର୍ଣ୍ଣାଙ୍ଗି ଅଭିରୁ ବନ୍ଧୁକ ଦାସୀ, ଅଭିରୁ ବନ୍ଧୁକ ଦାସୀ ମାନେ ଚାଲିଛନ୍ତି। ଆଉ କଣ ନା ଜନସମାଜରେ କେଉଁ ସଂସ୍ଥାନରେ, କହିଲେ ଜନସମାଜ ଭିତରେ କେଉଁ ସଂସ୍ଥାନ ଠାରେ ସପ୍ତବାର ଅଛି ମିଶି, କହିଲେ ସାତଟା ବାର ବି ମିଶିକିରି ଯାଉଛନ୍ତି। ବାବୁରେ ଏଥିରେ ସାତ ବାର କଣ ମିଶୁଛି? କହିଲେ ଦୀନବନ୍ଧୁ ଦ୍ୱିଜରାଜ କୁଜେ, ଦୀନବନ୍ଧୁ ନା ଦୀନମାନଙ୍କର ବନ୍ଧୁ ହେଲେ ଦଶରଥ, ଦ୍ୱିଜରାଜ ଦ୍ୱିଜ ଅର୍ଥ ବ୍ରାହ୍ମଣ ବା ବଶିଷ୍ଠ, ରାଜ କ୍ଷତ୍ରିୟ, କୁଜେ ନା ମଙ୍ଗଳରେ। ବାବୁରେ ବୁଦ୍ଧ ପଣ୍ଡିତ, ଗୁରୁ ବାବୁରେ ଗୁରୁ ଯାଉଛନ୍ତି, ଶୁକ୍ର ଏ କବି କବି ମାନେ ଯାଉଛନ୍ତି, ସୌରୀ ବିଷ୍ଣୁ ଭଗବାନଙ୍କୁ ଭଜନା କରି ଦଶରଥ ଆଜି ଯାଉଛନ୍ତି। ଇଏ ଗୋଟାଏ ଅର୍ଥ। ବାର କେମିତି ଆସିଲା? କହିଲେ ଦୀନବନ୍ଧୁ ଅର୍ଥ ସୂର୍ଯ୍ୟ, ଯେ ସୂର୍ଯ୍ୟ ଦିନ, ଦୀନବନ୍ଧୁ ସୂର୍ଯ୍ୟ ହେଲେ ସୋମବାର, ଦ୍ୱିଜରାଜ ଚନ୍ଦ୍ରବାର ସୋମବାର, ଏ ସିଏ ଗଲା ରବିବାର, ଇଏ ଗଲା ସୋମବାର। ଦୀନବନ୍ଧୁ ରବିବାର, ଦ୍ୱିଜରାଜ ହେଲା ସୋମବାର, କୁଜ ମଙ୍ଗଳବାର, ବୁଧ ବୁଧବାର, ଗୁରୁ ଗୁରୁବାର, କବି ଅର୍ଥ ଶୁକ୍ର, ସୌରୀ ଅର୍ଥ ଶନିବାର। ଏ ବାର ଗୁଡାକ ମଧ୍ୟ ଶୋଭା ପାଉଛନ୍ତି। ଏଇଭଳି ଭାବରେ ଏମାନେ ଯାଇ ପହଞ୍ଚିଲେ ମିଥିଲା ରାଜ୍ୟରେ। ସେଇ ଜାନକୀ ବଲ୍ଲଭ ବିଳାସରେ ସୁନ୍ଦର ପଦଟିଏ ପୁଣି କହିଲେ ଗୋକୁଳାନନ୍ଦ ପଟ୍ଟନାୟକ, କହିଲେ ଜନ ନନେ ବି ରସିଲା, ଗୁରୁ
अरे दशरथ रथ पथरे भेटिले अरे लक्ष्य दिंतु जाऊ राजा दशरथ कवि कले जन आनन कानन बिरसिला भूपागम बार्ता केशरी भूपा जन आनन कानन जनमान मुख कानन जनमान मुख रूप कानन जंगल हेला कौन ना भूपागम बार्ता केशरी प्रसरला राजा आसुचंती बोली बार्ता रूपक केशरी सिंह आज प्रसरला बिलस चारिआड़े बुलला मान प्रचार होगला जे दशरथ आसुचंती राजा दशरथ आसुचंती विवाह उत्सव पाई एक कथा तो प्रचार हला अनेक ढौकन अनेक उपढौकन सहित कनक दंड छत्र को धरी राजा जनक गुरु आउ पुरोहित एमानक सहित पुरु बाहरी बाटरे दशरथ को भेटी तांकु आलिंगन करी स्वागत कले स्वागत करी निजर पुर को नहीं आसीचंती विवाह उत्सव पाई बाबूरे आपण मान देखंतु आजिकल पिला आमे किछ सिखुने केते दिन हला दीटा पुओ घर आसी जंगल रे जाग रक्षा करी एठै पहुंचिले ए पर्यंत बापा को देखि नथिले जेते बेले आजी बापा को देखिले राम आउ लक्ष्मण कले कौन कले तातंक चरणे प्रणी पात करी बापांकर चरण रे राम एवं लक्ष्मण दि भाई जाई प्रणाम कले खाली कौन बापा प्रणाम करिसंथि वशिष्ठादि ऋषि जेते थिले बसी अयोध्या रु जेते जण आसीतिले एवं जनक राज्य रे जेते ब्राह्मण पुरोहित ऋषि माने थिले तांकु भक्ति सहकारे प्रणाम कले समस्त संतोष कले बाबू रे संतोष करबा भितरे विश्वामित्र जनक को डाकिले कहले राजा जनक
ଏବେ ଆଉ ଡେରି କରନି, ପାଣି ଗ୍ରହଣର ସମୟ ହେଲାଣି ଆସି। ଆପଣଙ୍କ ଅପେକ୍ଷାରେ ତ ଆମେ ଥିଲୁ ଆଉ, ପାଣି ଗ୍ରହଣ ସମୟ ହେଲାଣି, ଏଣିକି ବ୍ୟବସ୍ଥା କରିବା। ଡାକିଲେ ଦଶରଥ ରାଜାଙ୍କୁ, କହିଲେ ମହାଶୟ ଆପଣଙ୍କର ସମୁନ୍ଦିଏ। ସମୁନ୍ଦୁଣୀ ନମସ୍କାର। ସମୁନ୍ଦୁଣୀ ଆପଣଙ୍କୁ ଚିହ୍ନିଛନ୍ତି? ଇଏ ମିଥିଲାର ରାଜା, ୟାଙ୍କର ନାଁ ହଉଛି ଶିରଧ୍ୱଜ। ଆପଣଙ୍କ ପରିଚୟ ଆପଣ ନିଜେ ଦିଅନ୍ତୁ। ବାବୁରେ ଜନକ ଏଠି ନିଜ ପରିଚୟ ଦେଲେ, ବହିର ନାଁ ହଉଛି ରାମାୟଣ ମଞ୍ଜରୀ, କବି ହେଲେ କ୍ଷେମେନ୍ଦ୍ର। ଗୋଟାଏ ପଦ କହିଲେ, କହିଲେ ଦେବରାତ ନିମେ ଷଷ୍ଠ ଜନକ ନାମ ଭୂରୂପ ସହସ୍ର ସୁବର୍ଣ୍ଣ ରୋ ମାତା ସିଆଭୁ ଏ ବଂଶେ ମହତି ଭୂପତି। ଆପଣ ମାନେ ଲକ୍ଷ୍ୟ କରନ୍ତୁ, ପୁରାଣ ଆମକୁ ଟିକେ ନାକୁ ଭିତରକୁ ଟାଣିନି। କ୍ଷେମେନ୍ଦ୍ର କହିଲେ ଦେବରାତ ନିମେ ଷଷ୍ଠ, ଦେବରାତ ନିମିଙ୍କର ଷଷ୍ଠ ପୁରୁଷରେ ଜନକ ନାମକ ଜଣେ ରାଜା ଥିଲେ ନାଇଁ? କିନ୍ତୁ ଆପଣ ବାଲ୍ମୀକି ରାମାୟଣ ପଢ଼ନ୍ତୁ, ତାର ପରିବର୍ତ୍ତନ। ବାଲ୍ମୀକି ରାମାୟଣରେ ବାଲ୍ମୀକି କହିଲେ, କହିଲେ ନିମିଙ୍କ ପୁଅ ମିଥି, ମିଥି ପୁଅ ଜନକ। ତାହେଲେ ଇଏ କଣ ଷଷ୍ଠ ପୁରୁଷ ହେଲେ କି? ଇଏ ଷଷ୍ଠ ପୁରୁଷ ହଉନାହାନ୍ତି। ତାର ସମାଧାନ ଆଉ ଜଣେ କଲେ, ଦେବୀ ଭାଗବତ ତାର ସମାଧାନ କଲେ। ଦେବୀ ଭାଗବତରେ କହିଲେ ନିମି ଯେତେବେଳେ ବିଦେହ ହେଇଗଲେ, ତାକୁ ମଥନ କରି ତାଙ୍କ ଠାରୁ ଗୋଟେ ପୁଅ ବାହାରିଲା, ତା ନାଁ ହେଲା ମିଥି। ମନ୍ଥନ କରିବା ହେତୁ ପୁଅର ନାଁଟା ହେଲା ମିଥି। ଏ ପୁଅ ଏଠେଇ ବାପଠୁ ପୁଅ ଜନ୍ମ ହେଇଛି, ଆଉ ମା ନାହିଁ, ବାପାଠୁ ପୁଅ ଜନ୍ମ। ତେଣୁ ସେଇ ମିଥିଙ୍କର ନାମ ଜନକ ହୋଇ ସେଇ ମିଥିକି ବାପଠୁ ଜନ୍ମ ହେଇଥିବାରୁ ତାଙ୍କର ନାଁ ହେଲା ଜନକ। ରାଜ୍ୟର ନାଁ ହେଲା ବିଦେହ, କାରଣ ନିମି ନିଜେ ବିଦେହ ହେଇଥିବାରୁ ସେ ରାଜ୍ୟର ନାଁ ହେଲା ବିଦେହ। ବାପୁରେ ମିଥି ଶାସନ କରିବାରୁ ନାଁ ହେଲା ତାର ମିଥିଳା। ଏଇ ଯୋଉ ଜନକ, ସିଏ କିଏ କଣ କହିଲେ ମଧ୍ୟ ଆମ ସମାଧାନ ଭିତରେ ଜନକ ନାମରେ ଜଣେ ରାଜା ଥିଲେ। ସେଇ ଜନକଙ୍କ ବଂଶରେ ସୁବର୍ଣ୍ଣ ରୋମା ନାମକ ଜଣେ ଶୁଦ୍ଧ ପୁରୁଷ ଜନ୍ମ ହେଲେ। ବାବୁରେ ସେଇ ସୁବର୍ଣ୍ଣ ରୋମାଙ୍କର ଗୋଟାଏ ପୁଅ, ଯାହାକୁ କ୍ଷେମେନ୍ଦ୍ର କହନ୍ତି ରାମାୟଣ ମଞ୍ଜୁରରେ, କହିଲେ ରାଜଭାଗତ ସେ ପୁତ୍ର ସାନୁ ଜମେ କୁଶଧ୍ୱଜ ପିତରି ସ୍ୱର୍ଗ ମାରୁଢ଼େ ଏ ପାଳି ତ ପୁତ୍ରବତମୟା। ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।